ହାତରେ ଗରା ବାଲ୍ଟି, ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର। 2 କିଲୋମିଟର ଯିବା ପରେ କୂଅରୁ ଆଣିଥାନ୍ତି ପାଣି ଏବଂ ମେଣ୍ଟାଇଥାନ୍ତି ଶୋଷ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣ୍ୟଦେଇପୁର ପଞ୍ଚାୟତ ମଇସା ସାହିରେ ଉତ୍କଟ ହୋଇଛି ଜଳ କଷ୍ଟ। ଗାଁରେ 30ରୁ ଅଧିକ ପରିବାର ବସବାସ କରନ୍ତି, ମାତ୍ର ଗାଁରେ ନା ଅଛି ନଳକୂପ ନା ଅଛି କୂଅ, ଫଳରେ ପାଣି ପାଇଁ ଗ୍ରାମବାସୀଙ୍କୁ ମାଇଲ ମାଇଲ ଦୂର ଯିବାକୁ ପଡ଼ିଥାଏ। ତେଣୁ ସକାଳ ହେଲେ ଗ୍ରାମବାସୀଙ୍କୁ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ହାତରେ ଗରାବାଲ୍ଟି ଧରି ଗ୍ରାମବାସୀ 2 କିଲୋମିଟର ଯାଇଥାନ୍ତି ଏବଂ 2 କିଲୋମିଟର ଯିବା ପରେ ସେଠାରେ ଜଣେ ବ୍ୟକ୍ତିଙ୍କର ମାଲିକାନାରେ ଥିବା ନଳକୂପରୁ ପାଣି ସଂଗ୍ରହ କରିଥାନ୍ତି। ଆମର ଟିୱେଲ୍ ବି ନାହିଁ, ପୋଖରୀ ବି ନାହିଁ, ଆମର କିଛି ନାହିଁ, ଗୋରୁ ଖାଇବା ପାଇଁ ବି ପାଣି ନାହିଁ, ଆମର ଗୁଡ଼ିଆ ବି ନାହିଁ, ଆମେ 2 କିଲୋମିଟର ଯାଉକି ପାଣି ଆଣୁଛୁ। ଏଇଠି ନାହିଁ ଆମର ପାଣି, ଆଉ ଦୂରିଆରେ ବି ଆମେ ଆଣୁଛେ, ସେଇଟା କାହିଁକି ଆମେ ଜ୍ୱର ହେଉଛି, ଦେହ ଖରାପ ହେଉଛି। ଦୂର ହେଉନି ମହିଳାଙ୍କ ମାଠିଆ କଷ୍ଟ। କୂଅରୁ ଦୂଷିତ ପାଣି ବାହାରିଥିଲେ ବି ଏଇ ପାଣି ପିଇ ବଞ୍ଚିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ଅନ୍ୟପଟେ ଖରା ପାଇଁ ବହୁ ତଳକୁ ପାଣି ଖସିଯାଉଥିବାରୁ ଅନେକ ସମୟରେ ଲୋକଙ୍କୁ ପାଣି ବି ମିଳିନଥାଏ। ଅନେକ ସମୟରେ କୂଅର ମାଲିକ ନିଜ କୂଅରୁ ପାଣି ନେବାକୁ ଅନୁମତି ଦେଇନଥାନ୍ତି, ଫଳରେ ପାଣି ପାଇଁ ଲୋକେ ଡହଳ ବିକଳ ହୋଇଥାନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ବି ଦୂର ହେଉନି ସମସ୍ୟା। ଟିୱେଲ୍ ନାହିଁ, ଏଇ ସରପଞ୍ଚ ମାନେ କହୁଥିଲେ ସେ 3 ମାସ ପରେ ଟିୱେଲ୍ କରାଇଦେବ ଭାଇ କହୁଛି, ଆଉ କରିନାହାନ୍ତି। ସେ ପାଣି ମିଳୁନଥିବାରୁ କୂଅର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ, ଫଳରେ ଅନେକ ସମୟରେ ରୋଗାକ୍ରାନ୍ତ ହୋଇଥାନ୍ତି। ତେବେ କେବେ ଦୂର ହେବ ଗ୍ରାମବାସୀଙ୍କ ଜଳ କଷ୍ଟ, ତାହା ଦେଖିବା ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।